ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ପ୍ରଣତି। ଏହି ଚ୍ୟାନେଲର ସମସ୍ତ ସମ୍ବାଦ ଗୁଡିକ ତଥ୍ୟ ଭିତ୍ତିକ ଓ ସତ୍ୟ ଉପରେ ଆଧାରିତ, ତେଣୁ ଏହି ଚ୍ୟାନେଲକୁ ଆପଣ ଦେଖନ୍ତୁ, ଲାଇକ୍ ସେୟାର ସବସ୍କ୍ରାଇବ କରନ୍ତୁ। ପୋଖରୀ ଖନନ ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟରେ ଦୁର୍ନୀତି, ଅସରାଏ ବର୍ଷାରେ ଦବିଗଲା ନନ୍ଦିକା ଶ୍ମଶାନ ପୋଖରୀ ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟକରଣ କାମ, ନିମ୍ନମାନର କାର୍ଯ୍ୟ ଯୋଗୁଁ ଏପରି ହେଲା ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଜଳେଶ୍ୱର ମ୍ୟୁନିସିପାଲିଟି ଅଧୀନ 13 ୱାର୍ଡର ନନ୍ଦିକା ଗ୍ରାମରେ ଜଳେଶ୍ୱର ପଶ୍ଚିମ ବାଡ଼ ରାସ୍ତା ପାର୍ଶ୍ୱରେ ଥିବା ଶ୍ମଶାନ ପୋଖରୀର ପୁନରୁଦ୍ଧାର ସହ ସୌନ୍ଦର୍ଯ୍ୟକରଣ କାମ ପାଇଁ ଏହାକୁ ଅମୃତ ଯୋଜନାରେ ସାମିଲ କରାଯାଇଥିଲା। ଏହାପରେ ଏହି ପ୍ରକଳ୍ପ ପାଇଁ 31,13,000 ଟଙ୍କା ମଞ୍ଜୁର ହୋଇଥିଲା। କାମର ଦାୟିତ୍ୱ ଜଳେଶ୍ୱର ମ୍ୟୁନିସିପାଲିଟି ଅଧୀନ ନୀଳମାଧବ ସ୍ୱୟଂ ସହାୟକ ଗୋଷ୍ଠୀ ଓ ସୁଭଦ୍ରା ସ୍ୱୟଂ ସହାୟକ ଗୋଷ୍ଠୀକୁ ଦିଆଯାଇଥିବା ବେଳେ ପୋଖରୀ ପାର୍ଶ୍ୱସ୍ଥ ଭାଙ୍ଗିରୁଜି ଯାଇଥିବା ଅଂଶକୁ ନିର୍ମାଣ ପାଇଁ ବିଶ୍ୱ ପଲିଶ୍ରୀ ସ୍ୱୟଂ ସହାୟକ ଗୋଷ୍ଠୀକୁ ଦିଆଯାଇଥିଲା। ଉପରୋକ୍ତ ଗୋଷ୍ଠୀଗୁଡ଼ିକ ଦ୍ୱାରା କାମ ଚଳିତ ବର୍ଷ April 7 ଆରମ୍ଭ ହୋଇଥିବା ବେଳେ ଚଳିତ July 25 ଶେଷ ହେବା କଥା। ପୋଖରୀ ପୁନରୁଦ୍ଧାର କାମ ଶେଷ ହୋଇଥିବା ବେଳେ ଏବେ ସୌନ୍ଦର୍ଯ୍ୟକରଣ କାମ ଚାଲିଛି। ସୌନ୍ଦର୍ଯ୍ୟକରଣ କାମ ସମୟରେ ପୋଖରୀର ବନ୍ଧରେ ଫେଭର ରାସ୍ତା କରାଯାଇଥିଲା, ତେବେ ଗତକାଲି ବର୍ଷା ପରେ ଏହି ଫେଭର ରାସ୍ତା ସହ ପୋଖରୀର ଆଡ଼ି ପୋଖରୀ ଭିତରକୁ ଦବିଯିବା ସହ ବିରାଟ ଫାଟ ସୃଷ୍ଟି ହୋଇ ପୋଖରୀକୁ ମାଟି ସବୁ ଧସି ଯାଇଛି। କିଛିଦିନ ପୂର୍ବରୁ ଅନୁରୂପ ଭାବେ ଫେଭର ସହ ପୋଖରୀ ଆଡ଼ି ଦବି ଯାଇଥିବା ବେଳେ ଏନେଇ ବାଲେଶ୍ୱର ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଥିଲା, ଫଳରେ ଏହାକୁ ସଜାଡ଼ି ଦିଆଯାଇଥିଲା। ଏବେ ପୁଣି ଦ୍ୱିତୀୟ ଥର ପାଇଁ ହୋଇଥିବାରୁ କାମର ସ୍ଥାୟିତ୍ୱକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବଡ଼ କଥା ହେଲା, ଏହି କାମ କାଗଜ କଲମରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କୁ ଦିଆଯାଇଥିବା ବେଳେ ବାସ୍ତବରେ ଠିକାଦାରଙ୍କ ଦ୍ୱାରା ସମ୍ପାଦିତ ହେଉଛି ବୋଲି ଅଭିଯୋଗ ହୋଇଛି। ଏହାର ନିରପେକ୍ଷ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହେଉଛି। ଯେଉଁଟା କାମ ହେଇଛି ଆମେ ଦେଖୁଛୁ, ମଧ୍ୟ ପେପର ସବୁ ଧସିଗଲାଣି, ସବୁ ଧସିଯାଇଛି ସବୁ। କ'ଣ କହିବା, ସରକାର ତ ପୁରା ଏକଦମ ଆଗ ସରକାର ଯେ ଥିଲା ସେ ତ ପୁରା ଏକଦମ ଯାହା ମାରିକି ଖାଇଯାଇଛନ୍ତି। ସେଇ ଅନୁସାରେ କାମ କେତେ ଆସିଛି କିସ ଆସିଛି ତା ବି ତ ଫରକ ଜଣାନାହିଁ। ସରକାର ପୂର୍ବତନ ସରକାର କ'ଣ କେତେ ଖାଇଛି ଜଣାନାହିଁ, କଣ୍ଟ୍ରାକ୍ଟର ଆଉ ସରକାର କ'ଣ ହେଇଛି ବି ତା ବି ନାମଟା ହେଉଛି ଅଞ୍ଜନ ପାତ୍ର, ନନ୍ଦିକା। କ'ଣ ହେଇଛି କାମ ଆସିଥିଲା, ସୌନ୍ଦର୍ଯ୍ୟକରଣ ପାଇଁ କାମ ଆସିଥିଲା, କିନ୍ତୁ ମାସେ ଭିତରେ କାମ, ମାସେ ଦେଢ଼ ମାସ ଭିତରେ କାମ ଏଇଟା, କିନ୍ତୁ ଏଇଠି ଅବସ୍ଥା କାମ ସରିଲା ବେଳକୁ ନାହିଁ, ଏହା ସବୁ ଭାଙ୍ଗି ଭୁଙ୍ଗା କି ନଷ୍ଟ ହେଇକି ଏକାକା ଗଡ଼ିଆରେ କୁଚ ଗଛ ଦୋକାନ ହେଇଛି, ଏହା ଦେଖନ୍ତୁ ସମସ୍ତେ। ତେଣୁ ଏଇଭଳିଆ କାମ ହେଇଛି, ଆପଣମାନେ ଦେଖନ୍ତୁ କେତେ ଟଙ୍କା କ'ଣ କାମ ହେଇଥିଲେ ଜାଣିଛନ୍ତି? ସେଇଟା ଆଉ ସମୟ ଜାଣି ନାହିଁ, କେତେ ସମୟ ବୁଡ଼ ବି ଲାଗି ନାହିଁ ନା, କାହିଁ ବୁଡ଼ ତ ନାହିଁ କିଛି, ଏଠି କିଛି ବୁଡ଼ ନାହିଁ ନା। ଏଇ ଯେ ବର୍ଷା କେବେ ଭାଙ୍ଗିଲା, ଏଇ ବନ୍ଦ ଧରିଥିଲା କେବେ? ପ୍ରାୟ ଆଗରୁ ବି ଯେଥର ବର୍ଷା ହେଇଥିଲା, ଆର ପଟ ଟିକେ ସେ ପଟ ଟିକେ ଭାଙ୍ଗିଥିଲା, ତାପରେ ତ ଏଇ ତ କାଲା ପର୍ଯ୍ୟନ୍ତ ଯେଉଁ ବର୍ଷାଟା ହେଲା ସେଟା ତ ପୁରା ଧସା ଯିବା। ଘନଶ୍ୟାମ ପାତ୍ର କହିବେ, ଏଇ ଯେଉଁ ମୁକ୍ତ ଯୋଜନାରେ ଯେଉଁ ଏଇଟା ହେଇଥିଲା, ଏବଂ ମୋ ପୋଖରୀ ପ୍ରଥମ କରିଥିଲା, ସେମାନେ କ'ଣ କହିବେ ସାର୍? ଏଇଟା ପ୍ରଥମ ଥିଲା 250,000 କାମ, ତାକୁ ଚେଞ୍ଜ କରିକି ମୁକ୍ତା ଯୋଜନାକୁ ନେଇଗଲେ, ତ 33,00,000 କାମ, ତ ଯେଉଁ ଜାଗାରେ ଖୋଳି ଦେଇଥିଲେ ସେଇ ଜାଗାରେ ପୁଣି ମାଟି ଭର୍ତ୍ତି କରିଦେବେ, ଯାହାଫଳରେ ଏଇ ଅବସ୍ଥା ଭିତରେ ଘଟିଛି। ଭଲ ସାର୍ ହବ କେମିତି, ଆମେ ଏଠୁ ତାଡ଼ି ଦେଲା ପରେ ପୁଣି ଅଲଗା ମାଟି ଆଣି ସେଇ ଜାଗାରେ ପୁରୀ ଦେଲେ କ'ଣ ରହିବ? ଏଇଟା ସେଇ ସିଚୁଏସନ୍, ସେଇ ଅବସ୍ଥା ହେଇଛି ଏଇଟା, କାହିଁ ଅନ୍ୟ ଆର ପଟ କାହିଁ ଧସି ନାହିଁ, ଏଇଟା କାହିଁ ଧରିଲା? ଅଭିଯୋଗ ସାର୍ ସେତେବେଳେ ଥିଲା, ଅଭିଯୋଗ ଥିଲା, ସେ ରାଜନୀତିର ଖେଳ ଥିଲା, ବହୁତ କଥା ଥିଲା। ଆମେ ଏଠି ଗାଁ ସାରା ଲୋକ ବସିଥିଲୁ, ଆଲୋଚନା ଭିତ୍ତିକ କଥା ବି ହେଇଥିଲା, ଆମେ କହିଥିଲୁ ଏଠୁ 15 ଫୁଟ ଛାଡ଼ିକି ଭିତରକୁ ଖୋଳା କରାଯାଉ, ଯେହେତୁ ରୋଡ଼ ସାଇଡ଼ଟା ଧସିଯିବ ନା, ସେଟା ଗାଡ଼ୁଆଲ ହେଇକି ହବ, ଇଏ ହବ, ତ ତାହେଲେ ଠିକ୍ ଅଛି ଗାଡ଼ୁଆଲ ଯଦି ହବ ତାହେଲେ ଆଉ ରାସ୍ତା ତ ଖାବାର ନାହିଁ। ତେଣୁ ତାପରେ ଦେଖିଲେ ଜଣେ ଗାଡ଼ୁଆଲ ନାହିଁ, ଜେସିବି ଆସିଗଲା, ତାର ପଶିଗଲା, ତାଡ଼ା ହେଇଗଲା ବି, ଏତେ କ'ଣ ତାଡ଼ା ହେଉଛି ନା, ଏଇଟା 33,00,000 ଟଙ୍କାକୁ କାମ ସେ ମୁକ୍ତା ଯୋଜନାର, ଏଇଟା ସବୁ କାମ ଚାଲିଛି। ତା ଭିତରେ ଆଉ ପଶିକି କିଛି ଦାବି ନାହିଁ ସାର, ଗଭର୍ଣ୍ଣମେଣ୍ଟର କାମ ଆମର ଧନ, ଆମର ଟଙ୍କା, ଗଭର୍ଣ୍ଣମେଣ୍ଟ ତାକୁ ଆଣିକି ଲଗାଉଛି ଲୋକଙ୍କ ସେବାରେ, ଏଇଟା କେମିତି ଭଲ ହେଇପାରିବ ସେ ବାବଦରେ ଯାଇ ବା କଣ୍ଟ୍ରାକ୍ଟର ବା ତାଙ୍କର ଅଫିସିଆଲି ଲେବୁଲ କ'ଣ କଲେ ଭଲ ହବ, ସେଇ କାମଟା ତାଙ୍କର କରିବାର ଆବଶ୍ୟକ ଅଛି। ପ୍ରଦୀପ କୁମାର ସିଂହ, ଘର ଏଇ ସ୍ଥାନୀୟ ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ, ଆରୁହା ଜିପିର।
କ'ଣ କହିବେ, ଗୋଟେ ସୌନ୍ଦର୍ଯ୍ୟକରଣ ପାଇଁ 3,00,000 ଖର୍ଚ୍ଚ ହୋଇଥିଲା, ବର୍ତ୍ତମାନ ଅସରାଏ ବର୍ଷଟା ବସିଗଲା, କ'ଣ କହିବା? କଥାଟା ହେଉଛି ଯେଉଁ ଯୋଜନାରେ 3,00,000 ଟଙ୍କାର କାର୍ଯ୍ୟ ହେଇଛି, ସେ 3,00,000 ଟଙ୍କାର କାର୍ଯ୍ୟଟି ପୁଙ୍ଖାନୁପୁଙ୍ଖ ନିମ୍ନମାନର ବୋଲି ମୁଁ ଅନୁମାନ କରୁଛି। ଯଦିଓ ନୂତନ ପୋଖରୀର ସୌନ୍ଦର୍ଯ୍ୟକରଣ ପାଇଁ କାର୍ଯ୍ୟ କରିଛନ୍ତି, କିନ୍ତୁ ଯେଉଁ ପୋଖରୀ ଖୋଳାଟି ହେଲା ଆପାତତ ଗୋଟିଏ ବର୍ଷ ମାଟି ଟଚିଂ କଲା ପରେ ସୌନ୍ଦର୍ଯ୍ୟକରଣର ଉପକରଣ କରିଥିଲେ ଭଲ ହୋଇଥାନ୍ତା। ଯଦି ବି ହଉ ହେଇଯାଇଛି, କିନ୍ତୁ ଯେଉଁ ପୋଖରୀର ଗଭୀର ଅଂଶଟାକୁ ଯଦି ପାଣି ଦିଆଯାଇ ସମ୍ପୂର୍ଣ୍ଣ ପୋତା କରି ଦିଆଯାଇଥାନ୍ତା, ତାହେଲେ ମଧ୍ୟ ଏଇ ସୌନ୍ଦର୍ଯ୍ୟକରଣର ଯେଉଁ ମାଟି ଧସା ଖାଇଥିଲା ତା ହୋଇନଥାନ୍ତା। ବର୍ତ୍ତମାନ କଥାଟା ହେଉଛି ଯାହା ବି ତ ହଉ ହେଇଯାଇଛି, ଯେଉଁ 3,00,000 ଟଙ୍କାର କାମ, ଏଇଟା ତ 3,00,000 ଟଙ୍କାର କାମ ନୁହେଁ। ସରକାର ଯେଉଁ ପ୍ରୋଜେକ୍ଟ କରିଥିଲେ କିମ୍ବା ଯେଉଁ ଏହାର ଉପରସ୍ଥ କର୍ମଚାରୀ ଅଛନ୍ତି, ବିଭାଗୀୟ ଇଞ୍ଜିନିୟର, ଦକ୍ଷ ଇଞ୍ଜିନିୟର ମାନେ, ସେମାନେ ଆସି ଅନୁଧ୍ୟାନ କରିବାର ଥିଲା ପୋଖରୀର ଚତୁର୍ଦିଗରେ ଭିତରପଟ ଆପାତତ ପଥର ପେଚିଂ କରିଥିଲେ ମଧ୍ୟ ମାଟି ଅତଡ଼ା ଖସି ନଥାନ୍ତା। ବର୍ତ୍ତମାନ ଯେଉଁ କାମଟା ହେଇକି ମାଟି ଅତଡ଼ା ଖସି ତଳକୁ ଧସା ଖସିଲା, ଖସିଲା ଫଳରେ କି ସରକାରଙ୍କର ରାଜସ୍ୱ କ୍ଷତି ବହୁତ କିଛି ହେଇଗଲା। ବର୍ତ୍ତମାନ ଇଞ୍ଜିନିୟର ମାନେ ତାଙ୍କୁ ଆସି ଅନୁଧ୍ୟାନ କରି କେଉଁ ପ୍ରକାରେ କାର୍ଯ୍ୟଟିକୁ ପୁଙ୍ଖାନୁପୁଙ୍ଖ ଭାବରେ ସୌନ୍ଦର୍ଯ୍ୟକରଣ ହେଇପାରିବ ତା ପ୍ରତି ଦୃଷ୍ଟି ଦିଅନ୍ତୁ, ଏବଂ ପଥର ପେଚିଂ କରିକି ଆପଣଙ୍କର ଚତୁର୍ଦିଗରେ ଯେଉଁମାନଙ୍କର ବସିବାର ସ୍ଥାନ କରିଛନ୍ତି, ମନ ପ୍ରଫୁଲ୍ଲତା ପାଇଁ ମନ ଦୁର୍ବଳ ଥିଲେ ମଧ୍ୟ ଜଣେ ଲୋକ ଏପଟେ ଶ୍ମଶାନର ଗୃହ ମଧ୍ୟ ରହିଛି, ସେ ଶ୍ମଶାନ ଗୃହରେ ମଧ୍ୟ ଶବ ସତ୍କାର କଲା ପରେ ସେମାନେ ଆସି ପୋଖରୀରେ ସ୍ନାନ କରିପାରିବେ, ତତ୍ସଙ୍ଗେ ସଙ୍ଗେ ସେମାନେ ଆନନ୍ଦ ଉପଭୋଗ କରିପାରିବେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।